ସମସ୍ତଙ୍କୁ ନମସ୍କାର। ମୁଁ ଆଦିତ୍ୟ। ପୂର୍ବ ଭିଡ଼ିଓରେ ଆମେ ମହାପ୍ରଭୁଙ୍କର ବିଭିନ୍ନ ବେଶ ମଧ୍ୟରୁ ପାଞ୍ଚଟି ବେଶ ବିଷୟରେ ଶୁଣିଥିଲେ। ଆଜିର ଭିଡ଼ିଓରେ ଆମେ ମହାପ୍ରଭୁଙ୍କର ଆଉ ପାଞ୍ଚଟି ବେଶ ବିଷୟରେ ଶୁଣିବା। ତେବେ 6 ନମ୍ବର ବେଶ ହେଉଛି ସୁନାବେଶ। ଏହି ବେଶ ଆଷାଢ଼ ଶୁକ୍ଳ ଏକାଦଶୀ ଦିନ କରାଯାଏ। ଶ୍ରୀ ଗୁଣ୍ଡିଚା ଘରୁ ପ୍ରଭୁ ଫେରି ଆସି ଦକ୍ଷିଣ ମୁଖ ହୋଇ ରଥରେ ସୁନାର ବେଶ ହୁଅନ୍ତି। 1460 ଖ୍ରୀଷ୍ଟାବ୍ଦରେ ମହାରାଜ କପିଳେନ୍ଦ୍ର ଦେବ ଭିନ୍ନ ଭିନ୍ନ ରାଜ୍ୟ ଜୟ କରି 16ଟି ହାତୀରେ ପ୍ରଚୁର ସୁନା ଅଳଙ୍କାର ଆଣି 138 ପ୍ରକାରର ରତ୍ନ ଅଳଙ୍କାର ଗଢ଼ାଇ ମହାପ୍ରଭୁଙ୍କୁ ପାଦ ଦେଶରୁ ମସ୍ତକ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁନାରେ ଛାଇ ଦେଇଥିଲେ। ତେଣୁ ଏହି ସୁନାବେଶ ଦଶହରା, କାର୍ତ୍ତିକ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା, ସୁନିଆ ଦିନ ରତ୍ନ ସିଂହାସନରେ ପ୍ରଭୁଙ୍କ କରାଯାଏ। ଏବେ ସୁନିଆ ଦିନରେ ସୁନାବେଶ କରା ନଯାଇ ପ୍ରଭୁ ବାମନ ବେଶ ହୁଅନ୍ତି। ତାପରେ ହେଉଛି 7 ନମ୍ବର ବେଶ। 7 ନମ୍ବର ବେଶ ହେଉଛି ବଣଭୋଜି ବେଶ। ଏ ବେଶ ଭାଦ୍ରବ ମାସ କୃଷ୍ଣ ପକ୍ଷ ଦଶମୀ ଦିନ ହୁଅନ୍ତି। ପ୍ରଭୁଙ୍କ କୃଷ୍ଣ ବଳରାମ ବେଶରେ ସଜାଇ ବଳଭଦ୍ରଙ୍କ ହାତରେ ସିଂହା ଓ କ୍ଷୀରା ପସରା ଦେଇ ଓ ଜଗନ୍ନାଥଙ୍କ ହାତରେ ବଂଶୀ ଓ ଲହୁଣୀ ପସରା ଧରି ନନ୍ଦ ଗୋପ ଗୃହରୁ ବିଜେ କରିବାର ଦୃଶ୍ୟ ଅତି ମନୋରମ ହୋଇଥାଏ। ତାପରେ 8 ନମ୍ବର ବେଶ ହେଉଛି କାଳିୟ ଦଳନ ବେଶ। ଭାଦ୍ରବ କୃଷ୍ଣ ପକ୍ଷ ଏକାଦଶୀ ଦିନ ପ୍ରଭୁ ଶ୍ରୀକୃଷ୍ଣ କାଳିୟ ଦଳନ କରିଥିଲେ। ସେହି ଉଦ୍ଦେଶ୍ୟରେ ପ୍ରଭୁଙ୍କର ଚଳନ୍ତି ପ୍ରତିମା ଶ୍ରୀ ମଦନ ମୋହନଙ୍କୁ ପାଲିଙ୍କିରେ ନେଇ ମାର୍କଣ୍ଡେୟ ସରୋବର କୂଳରେ ବେଶ କରାଯାଏ। ଏଣେ ରତ୍ନ ସିଂହାସନରେ ପ୍ରଭୁଙ୍କୁ ବିରାଟ କାଳିୟ ନାଗ ଗୁଡ଼େଇ ହୋଇଥାନ୍ତି। ପ୍ରଭୁ ତାର ଲାଙ୍ଗୁଡ଼ ଧରିଥାନ୍ତି। ଏ ବେଶ ରାତ୍ରିରେ କରାଯାଏ। ତାପରେ 9 ନମ୍ବର ବେଶ। 9 ନମ୍ବର ବେଶ ହେଉଛି ପ୍ରଳମ୍ବାସୁର ବଧ ବେଶ। ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ଦିନ କେବଳ ବଳଦେବ ଏହି ବେଶ ହୋଇଥାନ୍ତି। ଏହି ବେଶ ରାତ୍ରିରେ ହୁଏ। ହଳ ମୁଷଳ ହସ୍ତରେ ପ୍ରଭୁ ବଳରାମଙ୍କୁ ପ୍ରଳମ୍ବାସୁର ବହନ କରି ନେବାର ଦୃଶ୍ୟ ବେଶ ମନୋରମ ହୋଇଥାଏ। ତାପରେ ହେଉଛି 10 ନମ୍ବର ବେଶ। 10 ନମ୍ବର ବେଶ ହେଉଛି କୃଷ୍ଣ ବଳରାମ ବେଶ। ଭାଦ୍ରବ କୃଷ୍ଣ ତ୍ରୟୋଦଶୀରେ ଏ ବେଶ ହୁଏ। ଏହା ଗିରି ଗୋବର୍ଦ୍ଧନ ବେଶ ନାମରେ ଖ୍ୟାତ। ନନ୍ଦଗୋପାଳ ଓ ଯଶୋଦା ମୂର୍ତ୍ତି ରଖା ହୋଇ ଏ ବେଶ ହୁଏ। ପାଦ ଦେଶରେ ଗୋରୁମାନଙ୍କୁ ରଖା ହୋଇଥାଏ। ପ୍ରକୃତରେ ପ୍ରଭୁଙ୍କର ଏ ବିଭିନ୍ନ ବେଶ ଦେଖିବା ଅତି ମନୋରମ। କେଉଁ ଜନ୍ମରେ ମନୁଷ୍ୟ ଯଦି ବହୁ ପୁଣ୍ୟ ଅର୍ଜନ କରିଥିବ, ତାହେଲେ ପ୍ରଭୁଙ୍କର ବିଭିନ୍ନ ରୂପ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିପାରିବ। ତେବେ ଏ ଥିଲା ପ୍ରଭୁଙ୍କର ଆଉ ପାଞ୍ଚଟି ବେଶ। ପରବର୍ତ୍ତୀ ଭିଡ଼ିଓରେ ଆମେ ତାଙ୍କର ଆଉ ବିଭିନ୍ନ ବେଶ ବିଷୟରେ ଜାଣିବା। ନମସ୍କାର, ଧନ୍ୟବାଦ।